येस ବ୍ୟାଙ୍କରୁ ଟଙ୍କା ଉଠାଣରେ ଆର୍ବିଆଇର କଟକଣା। ଏବେ ପୁରୀ ଶ୍ରୀମନ୍ଦିର ପାଣ୍ଠିର ଜମା ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା ଉଠାଇବା ନେଇ ଆଶଙ୍କା ଦେଖାଦେଇଛି। କିପରି ରାଷ୍ଟ୍ରାୟତ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ ତାକୁ ନେଇ ଚିନ୍ତା। ମାର୍ଚ୍ଚ 2019ରେ ଶ୍ରୀମନ୍ଦିର ପାଣ୍ଠିର 590 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଟର୍ମ ଡିପୋଜିଟ୍ ଭାବେ ଜମା କରାଯାଇଥିଲା। ଅଧିକ ସୁଧ ପାଇଁ ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା ଟଙ୍କା। ଚଳିତ ମାର୍ଚ୍ଚ ମାସରେ ଏହାର ମ୍ୟାଚୁରିଟି ହେଉଥିବା ବେଳେ ଟଙ୍କା ଉଠାଣ ଉପରେ କଟକଣା ଜାରି କରିଛି ଆର୍ବିଆଇ। ମନ୍ଦିର ପାଣ୍ଠିକୁ ଅନ୍ୟ ବ୍ୟାଙ୍କରେ ଜମା କରିବା ପାଇଁ ଫେବୃଆରୀ 5ରେ ନିଷ୍ପତ୍ତି ନିଆଯାଇଥିଲା। ଏହାରି ମଧ୍ୟରେ 45 କୋଟି ଟଙ୍କା ଉଠାଯାଇଛି। ୟେସ୍ ବ୍ୟାଙ୍କ ଦେବାଳିଆ ଅବସ୍ଥାରେ ରହିଛି। ଅନ୍ୟପଟେ ୟେସ୍ ବ୍ୟାଙ୍କରେ ଜମା ଥିବା ଉଦ୍ୟାନ କୃଷି ବିଭାଗର 79 କୋଟିକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ନିଲମ୍ବିତ ଆଇଏଏସ୍ ଅଧିକାରୀ ବିକେ ଉପାଧ୍ୟାୟ ସେତେବେଳେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିଲେ। ତାଙ୍କ ମାମଲା ସହ ମଧ୍ୟ ଯୋଡ଼ି ହୋଇ ରହିଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ରିଲେସନଶିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ମଧ୍ୟ ଉପାଧ୍ୟାୟଙ୍କ ସହ ଗିରଫ ହୋଇଥିଲେ। ଏବେ ଉଭୟ ଜାମିନରେ ଅଛନ୍ତି। ଦେଖନ୍ତୁ, ଯେଉଁ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଯେଉଁ ପାଣ୍ଠି ରହିଛି, ଏଇଟା ସମ୍ପୂର୍ଣ୍ଣ ବେଆଇନ ଭାବେ ରଖାଯାଇଛି। ସର୍କୁଲାର ଅଛି, ନ୍ୟାସନାଲାଇଜ୍ ବ୍ୟାଙ୍କରେ ଟଙ୍କା ରହିବ ଶ୍ରୀମନ୍ଦିରର, କୌଣସି ପ୍ରାଇଭେଟ୍ ବ୍ୟାଙ୍କରେ ରହିପାରିବ ନାହିଁ। ତେଣୁ ଏଇ ଯେଉଁଟା ରଖାଯାଇଛି ସେଇଟା ବେଆଇନ, ଏବଂ ବର୍ତ୍ତମାନ ସମୟରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ, ତୁରନ୍ତ ଟଙ୍କା କିଭଳି ମନ୍ଦିରର ପୁଣି ପ୍ରତ୍ୟାବର୍ତ୍ତନ ହେବ ସେ ବାବଦରେ ନିଶ୍ଚିତ ଭାବରେ ସେମାନେ ଦାୟିତ୍ୱ ନେବେ। ଆପଣମାନେ ବୋଧେ ଜାଣିଥିବେ ୟେସ୍ ବ୍ୟାଙ୍କ କଥା, ଆମେ ମ୍ୟାନେଜିଂ କମିଟି ସେବାୟତ ମେମ୍ବରମାନେ ହିଁ ଉଠାଇଥିଲୁ। ଏଇଟା ଆମ ଅଗୋଚରରେ ଦାଖଲ କରାଯାଇଥିଲା, ତେଣୁକରି ବର୍ତ୍ତମାନ ତ ସେ ଟଙ୍କା ସବୁ ମାନେ ତା ଦେହରୁ ୱିଡ୍ରଲ୍ କରାଯାଇଛି। ଆଗୁଆ କିଛି ଟଙ୍କା, କେତେ ଆମାଉଣ୍ଟ ଆକ୍ଚୁଆଲି ଆମାଉଣ୍ଟ ଜାଣିନି, କିନ୍ତୁ ବହୁତ ଟଙ୍କା ଆମାଉଣ୍ଟ ସେଠୁ ୱିଡ୍ରଲ୍ କରାଯାଇଛି, ଆଉ କିଛି ଟଙ୍କା ମାର୍ଚ୍ଚ ଶେଷ ସୁଦ୍ଧା ୱିଡ୍ରଲ୍ କରାଯିବ। ୟେସ୍ ବ୍ୟାଙ୍କ ବର୍ତ୍ତମାନ ଦେବାଳୀ ଅବସ୍ଥାରେ ଅଛି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ 590 କୋଟି ଟଙ୍କା ଆମର ୟେସ୍ ବ୍ୟାଙ୍କ ରଖିଛନ୍ତି, ତେଣୁ କେମିତି ତୁରନ୍ତ ଯେଉଁ ଉଦ୍ଧାର କରାଯିବ, ରାଜ୍ୟ ସରକାର ସ୍ପେଶାଲି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ, ତାହେଲେ ମନ୍ଦିର ବ୍ୟାଙ୍କକୁ ଆସିପାରିବ। ୟେସ୍ ବ୍ୟାଙ୍କ ଉପର ଆର୍ବିଆଇ କା ମୋନିଟରିଂ ବୈଠା ଦିଆ ଗିଆ ହେ, ଉସମେ ଏସ୍ ବି ଆଇ କା ଅଫିସର ଇନପୁଟ ହୋ ଗିଆ ହେ, ଅର୍ ଇତନା ପ୍ୟାନିକ କରନେ କି ଚିନ୍ତା ନହିଁ କରନା ହେ ଷ୍ଟେଟ କୋ, ବିକଜ ଉସମେ ଆର୍ବିଆଇ ଇନଭଲ୍ଭ ହେ। ପଇସା ନିକଲନେ କେ ଲିଏ ଥୋଡ଼ା ଟାଇମ ଲଗେଗା, ଗଭର୍ଣ୍ଣମେଣ୍ଟ ଅଫ ବଡି ବୈଠେଗା ଉସମେ, ଅର୍ ଉସକେ ସାଥ ୟେ ଉମ୍ମୀଦ ହେ, ୟେ ମନ୍ଦିର କା ଫଣ୍ଡ ହେ, ଜେସେ ବ୍ୟାଙ୍କ କା ରୁଲ୍ସ ହେ, पहले गवर्नमेंट बॉडी का या टेम्पल का अगर कोई फंड रहता है वो पहले ही निकल जाता है। गवर्नमेंट्स की जो आज की जो पॉलिसीज है, इसमें प्राइवेट बैंक्स पीएसयूज, इसको हमको अलग से नहीं दिखना चाहिए, क्योंकि आने वाले दिनों में ये सारे प्राइवेट बैंक्स बहुत बड़े हो जाएंगे। हाँ, पॉलिसीज में कहीं पर प्रॉब्लम्स थे, आई डोंट वॉन्ट टू टेक द नेम, बट इन्होंने शायद इनकी पॉलिसीज में कुछ प्रॉब्लम्स थे। आज तो बहुत सारे जैसे LIC, जैसे SBI इनकी स्टेक लेने के लिए ଏମାନେ ଆପଣା ପେପର୍ସ ଅଲରେଡି ସବମିଟ କରି ଚୁକେ। ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ଆଉ ଟଙ୍କା ନ ରଖିକି ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଆମ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ସେଠି ଏ ବିଷୟରେ ଆଲୋଚନା ହୋଇଥିଲା, ଏବଂ ସେମାନେ ମଧ୍ୟ ରିଜୋଲ୍ୟୁସନ୍ ନେଇଥିଲେ କି ଆମେ ଗୋଟେ ନ୍ୟାସନାଲାଇଜ ବ୍ୟାଙ୍କରେ ପଇସାକୁ ଡିପୋଜିଟ୍ ରଖିବା। ଯେଉଁ ପଇସା ଡିପୋଜିଟ୍ ହୋଇଥିଲା ତା'ର ଫିକ୍ସ ଡିପୋଜିଟ୍ ହୋଇଥିଲା, ତାର ପିରିୟଡ୍ ସରୁଛି ଏଇ ମାସ 16 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ୍ ସରୁଛି, ଆଉ ଗୋଟେ 29 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ୍ ସରୁଛି। ସେ ଟାଇମ୍ ସରିବା ପରେ ସେ ଟଙ୍କାକୁ ଟ୍ରାନ୍ସଫର୍ କରିକି ଯେକୌଣସି ଗୋଟିଏ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଉଛି।